ବିଶ୍ୱାସ ନିଜ ଉପରେ ରଖନ୍ତୁ, ଆପଣଙ୍କ ଔକାତ ଏ ଦୁନିଆ ନିଶ୍ଚିନ୍ତ ଦେଖିବ। ଦୁନିଆର ଏହି ଭିଡ଼ ଭିତରେ ହଜିଯିବ। ଏତେ ଶସ୍ତା ଆପଣଙ୍କର ସ୍ୱପ୍ନ ନୁହେଁ। ଲୋକଙ୍କ ଡରରେ ଆପଣଙ୍କ ପାଦ ଥରିଯିବ। ଏତେ ଦୁର୍ବଳ ଆପଣଙ୍କ ଶରୀର ନୁହେଁ। ମନରୁ ହାର ମାନି ବସିଯିବେ। ଏତେ ଛୋଟ ଆପଣଙ୍କର ମନୋବଳ ନୁହେଁ। ନିଜ ଆଖପାଖରେ ଟିକେ ଆଖି ବୁଲାଇ ଦେଖନ୍ତୁ ବନ୍ଧୁ, କ'ଣ ଅଛି ଆପଣଙ୍କ ପାଖରେ? ଦୁଃଖ, କଷ୍ଟ, ଯନ୍ତ୍ରଣା, ନକାରାତ୍ମକତା, ହାରିଯିବାର ଭୟ। ପ୍ରଥମେ ନିଜକୁ ଦେଖନ୍ତୁ, କେଉଁଠି ଅଛନ୍ତି ଆପଣ ଏବଂ କେଉଁଠିକି ଯିବା ପାଇଁ ଚାହୁଁଛନ୍ତି। କିଛି ବିଚାର କରିଛନ୍ତି? ସେଇ ବିଚାର କରିବା ସମୟ ଏବେ ଆସିଯାଇଛି। ଇଏ ଭିଡ଼ିଓ କେବଳ ଆଉ କେବଳ ଆପଣମାନଙ୍କ ପାଇଁ। ଭିଡ଼ିଓ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବ ନିଜ ଉପରେ ବିଶ୍ୱାସ ରଖି ଜୀବନର ଏକ ଲକ୍ଷ୍ୟ ପଥରେ ଆଗକୁ ବଢ଼ିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁ ଯେଉଁ ଫର୍ମୁଲା ଆପଣଙ୍କୁ କହିବି, ତାକୁ ମନ ଦେଇ ଶୁଣିବେ, ଯାହା ଆପଣଙ୍କୁ ଆପଣଙ୍କ ଜୀବନର ସବୁଠାରୁ ଖରାପ ସମୟରେ ମଧ୍ୟ ହାରିବାକୁ ଦବନି। କଥାରେ ଅଛି ନା ବନ୍ଧୁ, ମନରୁ ହାରିଯାଇଥିବା ବ୍ୟକ୍ତି ନିଜ ମୃତ୍ୟୁ ପୂର୍ବରୁ ହିଁ ମରିଯାଇଥାଏ। ସେଥିପାଇଁ ଜୀବନର ଏହି ଯୁଦ୍ଧରେ ପ୍ରଥମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବା ଶିଖନ୍ତୁ। ଫର୍ମୁଲା ନମ୍ବର 1, କଷ୍ଟ ସମୟରେ ଧୈର୍ଯ୍ୟ ରଖନ୍ତୁ। ଜୀବନ ଯୁଦ୍ଧର ଅନ୍ୟ ନାମ ହେଉଛି ଧୈର୍ଯ୍ୟ। ଜୀବନ ଏଭଳି ଏକ ଯୁଦ୍ଧ, ଯେଉଁଠି ଦରକାର ପଡ଼ିଲେ ଆପଣଙ୍କୁ ନିଜ ସହିତ ମଧ୍ୟ ଯୁଦ୍ଧ କରିବାକୁ ପଡ଼ିବ, ଯାହା ପାଇଁ ଆପଣଙ୍କୁ ପ୍ରସ୍ତୁତ ରହିବାର ଆବଶ୍ୟକତା ଅଛି। ଆପଣଙ୍କ ପାଖରେ ସେତିକି ଶକ୍ତି ତ ନିଶ୍ଚିନ୍ତ ଅଛି ଯେ ଆପଣ ଆଗକୁ ଯେତେ ସମସ୍ୟା ଆସିଲେ ମଧ୍ୟ ଆପଣ ତାକୁ ଦୃଢ଼ତାର ସହିତ ସାମ୍ନା କରିପାରିବେ। କେବଳ ଆବଶ୍ୟକତା ହିଁ ଅଛି ତ ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା। ଯଦି ଆପଣ ନିଜକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଚାହୁଁଛନ୍ତି, ତେବେ ଯେତେ ଚେଷ୍ଟା କଲେ ବି ରଖିପାରୁନାହାନ୍ତି, ତେବେ ନିଜ ପାଇଁ ପୁରା ଦିନର ଛୋଟ ରୁଟିନ୍ ପ୍ରସ୍ତୁତ କରନ୍ତୁ ଏବଂ କୌଣସି ବି ପରିସ୍ଥିତିରେ ସେ ରୁଟିନ୍କୁ ଫଲୋ ନିଶ୍ଚିନ୍ତ କରନ୍ତୁ। ମନର ଶକ୍ତି ଆଉ ଧ୍ୟାନ କରିବା ଆରମ୍ଭ କରନ୍ତୁ। ଶରୀରକୁ ମଜବୁତ କରିବା ପାଇଁ ବ୍ୟାୟାମ କରନ୍ତୁ। ନିଜକୁ ଖୁସି ରଖିବା ପାଇଁ ଖାଲିରେ କେବଳ ବସି ନ ରହି ନିଜକୁ ବ୍ୟସ୍ତ ରଖିବା ପାଇଁ ଆରମ୍ଭ କରନ୍ତୁ। ନିଜ ବିଚାରକୁ ଏବଂ ଭାବନାକୁ ନିୟନ୍ତ୍ରଣରେ ରଖିବା ପାଇଁ ଆରମ୍ଭ କରନ୍ତୁ। ଯଦି ଆପଣଙ୍କ ଭିତରେ ଧୈର୍ଯ୍ୟ, ସହନଶୀଳତା ଏବଂ ସବୁଠାରୁ ବଡ଼ ନିଜ ଉପରେ ବିଶ୍ୱାସ କରିବାର କ୍ଷମତା ନଥିବ, ତେବେ ଆପଣ ଏଭଳି ହଜାର ଭିଡ଼ିଓ ଦେଖନ୍ତୁ, ଲକ୍ଷେ ଭିଡ଼ିଓ ଦେଖନ୍ତୁ, କିଛି ବି ଲାଭ ହେବନି। ଯଦି ଆପଣ ନିଜ ଭିତରୁ ହିଁ ନିଜ ଉପରେ ବିଶ୍ୱାସ ନ ରଖିବେ, ଜିତିବାର ଜିଦ୍ ନ ରଖିବେ, ତେବେ 5 ମିନିଟରେ ହିଁ ଭିଡ଼ିଓର ନିଶା ବାହାରି। ସର୍ବପ୍ରଥମେ ନିଜ ପାଖରୁ ଆରମ୍ଭ କରନ୍ତୁ। ହଁ, ମୁଁ ମାନୁଛି, କେହି ବି ସମ୍ପୂର୍ଣ୍ଣ ରୂପେ ପରଫେକ୍ଟ ହୋଇନଥାନ୍ତି, କିନ୍ତୁ ପୂର୍ବ ଅପେକ୍ଷା ନିଜକୁ ଆଉ ଟିକେ ଅଧିକ ଭଲ ତ ନିଶ୍ଚିନ୍ତ କରିପାରିବେ। ଜୀବନରେ ଏଇ ଯୁଦ୍ଧରେ ଆପଣଙ୍କୁ ଲଢ଼ିବା ପାଇଁ ପଡ଼ିବ ଏବଂ ଯେତେ ଥର ତଳେ ପଡ଼ିବେ ମଧ୍ୟ ପୁଣି ଦୃଢ଼ତାର ସହିତ ଛିଡ଼ା ହେବା ପାଇଁ ପଡ଼ିବ ଏବଂ ସେ ପର୍ଯ୍ୟନ୍ତ ଲଢ଼ିବା ପାଇଁ ପଡ଼ିବ, ଯେ ପର୍ଯ୍ୟନ୍ତ ଆପଣଙ୍କ ପରିଚୟ ଦୁନିଆ ପାଖରେ ନ ପହଞ୍ଚିଛି। ଯେତେବେଳେ ଜୀବନରେ କୌଣସି ମାର୍ଗ ଦେଖା ନ ଯାଏ, ସେତେବେଳେ ଧୈର୍ଯ୍ୟର ମାର୍ଗ ହିଁ ଆପଣଙ୍କୁ ଉଚିତ ମାର୍ଗ ଦେଖାଇଥାଏ। ଆପଣଙ୍କୁ କେବଳ ଶାନ୍ତିର ସହିତ, ଏକାଗ୍ରତାର ସହିତ ନିଜ କର୍ମ କରିବାକୁ ପଡ଼ିବ। ଦୁଃଖର ଏ ରାତି ନିଶ୍ଚିନ୍ତ ପାହିବ ଏବଂ ସୁଖର ସେ ସକାଳ ସୂର୍ଯ୍ୟର ସୁନେଲି କିରଣ ସହିତ ସଫଳତାର ନୂଆ ନେଇ ନିଶ୍ଚିନ୍ତ ଆସିବ। କେବଳ କେବଳ ଏତିକି ମନେ ରଖନ୍ତୁ ବନ୍ଧୁ, ଏହି ନୂଆ ସକାଳର ଆପଣଙ୍କୁ ମଧ୍ୟ ଏକ ନୂଆ ଆରମ୍ଭ କରିବା ପାଇଁ ପଡ଼ିବ ଏବଂ ଏଇ ନୂଆ ଆରମ୍ଭରୁ ହିଁ ଆପଣଙ୍କ ଜୀବନରେ ଏକ ନୂଆ ଯାତ୍ରା ଆରମ୍ଭ ହେବ, ଯାହା ସମ୍ପୂର୍ଣ୍ଣ ରୂପେ ସକାରାତ୍ମକତାରେ ପରିପୂର୍ଣ୍ଣ ହେବ। ଏ ଜୀବନ ଏକ ଯାତ୍ରା ହିଁ ତ ଅଟେ ମୋର ବନ୍ଧୁ, ଯେଉଁଠି ଭଲ, ଖରାପ, ସୁଖ, ଦୁଃଖ ସବୁ ଆସିବ, ଯାହା ବି ସ୍ୱାଭାବିକ। ନିଜ ଭିତରେ ଧୈର୍ଯ୍ୟ, ଶକ୍ତି ଏବଂ ନିୟନ୍ତ୍ରଣକୁ ସବୁବେଳେ ବଜାୟ ରଖନ୍ତୁ। ଯେଉଁ ଜିନିଷ ବା ଯେଉଁ ମଣିଷ ଠାରୁ ଆପଣଙ୍କୁ କଷ୍ଟ ମିଳୁଛି, ତାଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ନିଜ ସ୍ୱପ୍ନ ପାଇଁ, ସବୁ ନିଜ ପାଇଁ, ଜୀବନକୁ ନିଜ ହିସାବରେ ବଞ୍ଚିବା ପାଇଁ ଆରମ୍ଭ କରନ୍ତୁ। ଫର୍ମୁଲା ନମ୍ବର 2, ବିଶ୍ୱାସ ରଖନ୍ତୁ, ଆପଣଙ୍କ ଔକାତ ଏ ଦୁନିଆ ନିଶ୍ଚିନ୍ତ ଦେଖିବ। ଉଡ଼ିବା ପାଇଁ କେବଳ ଡେଣା ଯଥେଷ୍ଟ ନୁହେଁ ବନ୍ଧୁ, ସେ ଉଚ୍ଚତାକୁ ଛୁଇଁବା ପାଇଁ ସେତିକି ସାହସ ମଧ୍ୟ ଥିବା ଦରକାର। ଆପଣ କେତେ ଉଚ୍ଚରେ ଉଡ଼ିବେ, ତାହା ସମ୍ପୂର୍ଣ୍ଣ ରୂପେ ଆପଣ ଏବଂ ଆପଣଙ୍କ ସାହସ, ବିଶ୍ୱାସ ଉପରେ ନିର୍ଭର କରେ। ସେଥିପାଇଁ ଆପଣଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ନିଜ ଭିତରେ ସେ ଜିଦ୍, ଧୈର୍ଯ୍ୟ, ବିଶ୍ୱାସ ଏବଂ ସାହସ ରହିବା ନିହାତି ଆବଶ୍ୟକ। ଆଉ କେତେ ଥର, ଆଉ କେତେ ନିଜର ପରିଚୟକୁ ଅନ୍ୟ ପାଖରେ ଖୋଜିବ? ଥରେ ଆଇନା ଆଗରେ ଛିଡ଼ା ହୋଇ କେବେ ନିଜେ ଦେଖିଛନ୍ତି? ଆପଣ ନିଶ୍ଚିନ୍ତ ବୁଝିପାରିବେ, ଆପଣଙ୍କ ଭିତରେ ସେ ସବୁ ପ୍ରତିଭା ଅଛି, ଯାହା ଏକ ସଫଳ ବ୍ୟକ୍ତି ପାଖରେ ରହିବା ଦରକାର। ବାସ୍, ନିଜକୁ ଏବଂ ନିଜ ପ୍ରତିଭାକୁ ଚିହ୍ନିବା ପାଇଁ ଥରେ ମାତ୍ର ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରି ଦେଖନ୍ତୁ ବନ୍ଧୁ। ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ, ଯିଏ ଆପଣଙ୍କ ମାର୍ଗରେ ବାଧା ସୃଷ୍ଟି କରିପାରିବ। ଫର୍ମୁଲା ନମ୍ବର, ନିଜ ଜୀବନ ସହିତ ମିତ୍ରତା ରଖନ୍ତୁ। ମିତ୍ର ସିଏ ହୋଇଥାଏ, ଯିଏ ଆପଣଙ୍କ ବିତି ଯାଇଥିବା କାଲିକୁ ବୁଝିପାରେ, ଆପଣଙ୍କ ଭବିଷ୍ୟତ ଉପରେ ବିଶ୍ୱାସ ରଖେ ଏବଂ ଆପଣଙ୍କର ବର୍ତ୍ତମାନ ସଂକୋଚ ଭାବରେ ସ୍ୱୀକାର କରେ। ଜୀବନରେ ଅନେକ ଲୋକ ଆସିବେ ଏବଂ ଅନେକ ଲୋକ ଚାଲିଯିବେ, କିନ୍ତୁ ଆପଣ କାହା ଉପରେ ହିଁ ନିର୍ଭର ହୋଇପାରିବେନି। ନିଜ ଜୀବନ ଯିଏ ଆପଣଙ୍କୁ କଷ୍ଟ ଦେଉଛି, ଦୁଃଖ ଦେଉଛି, ଆପଣଙ୍କ ଆଖିରେ ଲୁହ ଦେଉଛି, ତାକୁ ହିଁ ଆପଣ ମିତ୍ର କରିଦିଅନ୍ତୁ। ଯଦି ଆପଣ ଏଇ ଦୁଃଖ, କଷ୍ଟକୁ, ଲୁହକୁ ନିଜର ମିତ୍ର କରିଦେବେ, ତେବେ କେତେ ବି ସମସ୍ୟା ଆସିଲେ ବି ମଧ୍ୟ ଆପଣଙ୍କୁ ନିଜ ମିତ୍ର ସହିତ ଖୁସି ରଖି ଶିଖିଯିବେ। ତା ଉପରେ ଏତେ ବିଶ୍ୱାସ ରଖନ୍ତୁ ଯେ ସେ ଆପଣଙ୍କୁ କେବେ ହାରିବା ପାଇଁ ଦେବନି। ନିଜ ପରିଶ୍ରମକୁ ସବୁବେଳେ ବଜାୟ ରଖନ୍ତୁ। ତାପରେ ଦେଖିବେ, ନା ଆପଣ ନିଜଠାରୁ ହାରିବେ, ନା ଏ ଦୁନିଆଠାରୁ। ଆପଣ ନିଜକୁ ଏତେ ସୁଦୃଢ଼ କରିଦେବେ ଯେ ବଡ଼ ବଡ଼ ସମସ୍ୟା ମଧ୍ୟ ଆପଣଙ୍କୁ ଛୋଟ ଲାଗିବ। ଜୀବନର ଫର୍ମୁଲା 4, ବିଫଳତାର ମାଡ଼ରେ ତଳେ ପଡ଼ିଲେ ମଧ୍ୟ ପୁଣି ସାହସର ସହିତ ଛିଡ଼ା ହୁଅନ୍ତୁ। ପ୍ରତ୍ୟେକ ଜିନିଷ ତଳେ ପଡ଼ିଲେ ଭାଙ୍ଗିଯାଏ କିମ୍ବା ନଷ୍ଟ ହୋଇଯାଏ, କିନ୍ତୁ ସଫଳତା ହିଁ ଗୋଟେ ଏପରି ଜିନିଷ, ଯାହା ତଳେ ପଡ଼ି ଉଠିବା ହିଁ ମିଳିଥାଏ। ଯଦି ଆପଣ ଏପରି ଭାବୁଛନ୍ତି, ବିଫଳତା ବିନା ହିଁ ଆପଣଙ୍କୁ ସଫଳତା ମିଳିବ, ତେବେ ଏହା ଆପଣଙ୍କର ଭ୍ରମ ଧାରଣା ହୋଇପାରେ। କିନ୍ତୁ ଏହା ସତ୍ୟ ମଧ୍ୟ ଯେ ବିଫଳତାର ଶିକ୍ଷାରୁ ପ୍ରାପ୍ତ ହୋଇଥାଏ ସଫଳତା ଆପଣଙ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସଫଳତାରେ ନିଶ୍ଚିତ କରି ରଖିବ। ମୁଁ ପୁଣି ଆଉ ଥରେ ଜୀବନର ଏହି ଚାରୋଟି ଫର୍ମୁଲାକୁ କହି ରଖୁଛି। ତାପରେ ଦେଖିବେ, ଆପଣଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ଏବଂ ଆପଣଙ୍କ ଔକାତ ଏ ଦୁନିଆ ନିଶ୍ଚିନ୍ତ ଦେଖିବ। ଫର୍ମୁଲା ନମ୍ବର 1, ଜୀବନର କଷ୍ଟ ସମୟରେ ଧୈର୍ଯ୍ୟ ରଖନ୍ତୁ। ଫର୍ମୁଲା ନମ୍ବର 2, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଫର୍ମୁଲା ନମ୍ବର 3, ନିଜ ଜୀବନ ସହିତ ମିତ୍ରତା କରନ୍ତୁ। ଫର୍ମୁଲା ନମ୍ବର 4, ବିଫଳ ମାଡ଼ରେ ତଳେ ପଡ଼ିଲେ ମଧ୍ୟ ପୁଣି ସାହସର ସହିତ ଛିଡ଼ା ହୁଅନ୍ତୁ। ତେବେ ଉଠନ୍ତୁ ଏବଂ ଆଗରୁ ବଢ଼ି ଚାଲନ୍ତୁ ନିଜ ଲକ୍ଷ୍ୟ ପଥରେ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ କୁହନ୍ତୁ, "ହଁ, ମୁଁ ନିଶ୍ଚୟ କରିପାରିବି।"